ନାଇଁ ଆମେ ତ ଚାହିଁବୁ ସବୁକି ସମାଧାନ ହୋଇଯାଉ। ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ହୁଏ, ମନାନ୍ତର ହୁଏ, ଗଣ୍ଡଗୋଳ ହୁଏ, ରାଗ ରୁଷା ଅଭିମାନ ରୁହେ, କିନ୍ତୁ ବଡ଼ ହିସାବରେ ଆମେ ଚାହିଁବୁ ଯେ ସେମାନଙ୍କ ଭିତରେ ସେ ଅଭିମାନ, ସେ ରାଗ ରୁଷା କମିଯାଉ, ସେମାନେ ପୁଣି ଏକାଠି ହୋଇଯାଆନ୍ତୁ। କାହିଁକିନା ଏଇଟା ହେଉଛି ଆମ ପରିବାରର କଥା, ପରିବାର କଥା, ପରିବାର ଭିତରେ ରହିଲେ ଭଲ ଲାଗେ, ବାହାରକୁ ଆସିଲେ ସେଟା ଅସୁନ୍ଦର ହୁଏ, ସମାଜ ଆଖିରେ ଆମମାନେ ବି ଦୁଃଖିତ, ଏବଂ ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି। ତାଙ୍କର ନିବିଡ଼ତା ଥିଲା, ପରସ୍ପରକୁ ଭଲ ପାଇକରି ବାହା ହୋଇଥିଲେ। ବର୍ଷା ତାଙ୍କ ଷ୍ଟେଟମେଣ୍ଟରେ ଯେଉଁ କହିଥିଲେ, ଯାହା ମିଡ଼ିଆରେ ଆମେ ଶୁଣିଛୁ ବା ପଢ଼ୁଛୁ, ଯେ ଅନୁଭବ ତାଙ୍କୁ ବାହା ହେବା ପାଇଁ ଜିଦି ଧରିଥିଲେ, ଏଇଟା ସତ କଥା। ଅନୁଭବ ଜିଦ୍ ଧରିଥିଲେ ବର୍ଷାକୁ ବାହା ହେବା ପାଇଁ, ବର୍ଷା ମଧ୍ୟ ଜିଦ୍ ଧରିଥିଲେ ଅନୁଭବକୁ ବାହା ହେବା ପାଇଁ। ଦୁଇ ଜଣ ତାଙ୍କ ଭଲ ନ ପାଇଥିଲେ କି ତାଙ୍କ ପାରିବାରିକ ସମ୍ମତି ନ ରହିଥିଲେ, ସେମାନେ ବାହା ହୋଇନଥାନ୍ତେ। କାହିଁକିନା ବର୍ଷା ତାଙ୍କ ପରିବାର ଲୋକମାନଙ୍କୁ ସେତିକି ସମ୍ମାନ ଭକ୍ତି କରନ୍ତି, ପ୍ରାଧାନ୍ୟ ଦିଅନ୍ତି, ଏବଂ ଅନୁଭବ ବି ମୁଁ ଜାଣିଛି ତାଙ୍କ ବାପା ମାଆ ତାଙ୍କ ପରିବାରକୁ ସେ ବହୁତ ପ୍ରାଧାନ୍ୟ ଦିଅନ୍ତି। ତେଣୁ ସେମାନଙ୍କର ଗୋଟେ ବୁଝାମଣାରେ ବାହାଘରଟା ହୋଇଥିଲା, ଆଉ ବାହାଘର ସ୍ଥାୟିତ୍ୱ ଆମେ ଚାହୁଁଛୁ, ଏବଂ ସେମାନଙ୍କ ଭିତରେ ଯଦି ବି କିଛି ଗଣ୍ଡଗୋଳ ହୋଇଛି, ଆମେ ଏଇ ମିଡ଼ିଆ ମାଧ୍ୟମରେ ସେମାନଙ୍କୁ ଦୁଇ ଜଣଙ୍କୁ ଆପିଲ୍ କରୁଛୁ, ଅନୁରୋଧ କରୁଛୁ, ବଡ଼ମାନଙ୍କ କଥା ମାନନ୍ତୁ ଏବଂ ସେମାନେ ଏକାଠି ହୋଇଯାଆନ୍ତୁ, ପୁଣି ତାଙ୍କ ସଂସାର ଗାଡ଼ି ଯେମିତି ଚାଲିବା କଥା ଚାଲୁ। ଆଉ ଭାରି ଦୁଃଖଦ ଘଟଣା, ଆମେ ସମସ୍ତେ ମର୍ମାହତ ଦୁଃଖିତ, ଏଇଟା ଗୋଟେ ଆଲୋଚ୍ୟର ବିଷୟ ହୋଇଛି। ସମିତି ଭିତରେ ତ ଅନେକ ଝଗଡ଼ା ହୁଏ, ଅନେକ ଗଣ୍ଡଗୋଳ ହୁଏ, ସେମିତି କିଛି ଘଟିଛି, ଦେଖାଯାଉ କ'ଣ ହେଉଛି। ସେମାନେ କେତେ ଦୂର ପରସ୍ପରକୁ ବୁଝିପାରୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି, ତା ଉପରେ ନିର୍ଭର କରୁଛନ୍ତି। ସାର୍ ଆପଣମାନେ କି ବିଷୟରେ ନେବେ କି ଟିକେ ବୁଝାବୁଝି କରିବା ପାଇଁ ଉଭୟଙ୍କୁ? ଦେଖନ୍ତୁ ସେମାନେ ବ୍ୟକ୍ତିଗତ, ସେମାନେ ବଡ଼ ହୋଇଗଲେଣି, ସେମାନେ ନିଜ ନିଜର କଥା ବିଚାର କରୁଛନ୍ତି, ସେମାନଙ୍କ ପରିବାର ଲୋକମାନେ ଅଛନ୍ତି। ତେଣୁ ଆମେ ତ ଆଗରୁ ବି ମୁଁ ଅନେକ ଥର ତାଙ୍କୁ କହିଛି, ଯାହା ବି ଘଟଣା ଘଟିଛି ନିଜ ନିଜ ଭିତରେ ଘଟିଛି, ଆଉ ପରସ୍ପର ଭିତରେ ସମାଧାନ କରିନିଅନ୍ତୁ। ତେଣୁ ଆମେ ନିଶ୍ଚିନ୍ତ ଭାବେ ଚାହିଁବୁ ଏଇ ମିଡ଼ିଆ ମାଧ୍ୟମରେ ଆମେ କହିବୁ ଯେ ସେମାନେ ଏକାଠି ରୁହନ୍ତୁ, ହୁଏତ ଆମ କଥା ସେମାନେ କେତେ ଗ୍ରହଣ କରିବେ, କେତେ ଗ୍ରହଣ ନ କରିବେ, ତାଙ୍କୁ କେତେ ବାଧିବ, ସେସବୁ ବି କଥା ଅଛି। ତେଣୁକରି ପରସ୍ପର ଉପରେ ଏତେ କଟୁ ସମାଲୋଚନା ନ କରି, ପରସ୍ପର ଉପରେ ଏମିତି କଥା ନ କରିକିରି ସେଇ ସ୍ୱାମୀ ସ୍ତ୍ରୀ ଭାବେ ରୁହନ୍ତୁ। ଆମେ ଚାହିଁବୁ ଏଇ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଉଛୁ, ଏଇ କଥା ପହଞ୍ଚାଉଛୁ, ଆମର ଅଭିମତ ପହଞ୍ଚାଉଛୁ, ଆମ ଚିନ୍ତାଧାରାକୁ ତାଙ୍କ ଆଗରେ ଉପସ୍ଥାପିତ କରିଛୁ। ଯାହା ବି ଘଟିଛି ତାକୁ ସେମାନେ ପରସ୍ପର ସମାଧାନ କରିନିଅନ୍ତୁ, ପୁଣି ଏକାଠି ରୁହନ୍ତୁ। ଆଉ ବର୍ଷା ଅନୁଭବ ଯୋଡ଼ି ଦିଆ ବିଗ୍ ସେଲିବ୍ରିଟି, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ମୁଖ୍ୟ ଯୋଡ଼ି କହିଲେ ସେମାନେ, ଯେମିତି ଉତ୍ତମ ଟିକେ ଆଗରୁ ଥିଲେ କି ବିଜୟ ତନ୍ଦ୍ରା ଥିଲେ, ସେମିତି ଅନୁଭବ ଆଉ ବର୍ଷା ଯୋଡ଼ିକୁ ଲୋକମାନେ ପସନ୍ଦ କରନ୍ତି, ଗ୍ରହଣ କରିଛନ୍ତି। ଲୋକମାନଙ୍କୁ ବି ବାଧୁଛି, ଲୋକମାନଙ୍କୁ ବି କଷ୍ଟ ହେଉଛି, ସେମାନେ ଅନୁଭବ ବର୍ଷାଙ୍କୁ ଏକାଠି ଅନେକ ଚଳଚ୍ଚିତ୍ରରେ ଏକାଠି ଦେଖିଛନ୍ତି, ତାଙ୍କ ଭଲ ପାଇବା, ତାଙ୍କ ନିବିଡ଼ତାକୁ ଅନୁଭବ କରିଛନ୍ତି। ତ ଆଜି ସେମାନଙ୍କ ଭିତରେ ଫାଟଟାକୁ ସାଧାରଣ ଲୋକମାନେ ବି ଗ୍ରହଣ କରିପାରୁନାହାନ୍ତି। ଆମମାନେ ତ ଦୁଃଖିତ ହେବା, ମିଡ଼ିଆ ଦୁଃଖିତ ହେବା, ଆପଣମାନେ ସମସ୍ତେ ଦୁଃଖିତ ହେବା ସ୍ୱାଭାବିକ, କିନ୍ତୁ ସାଧାରଣ ଜନତା ଯେଉଁମାନେ ଦର୍ଶକ, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଓଡ଼ିଆ ସିନେମା କଳାକାରକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଦୁଃଖିତ ଅଛନ୍ତି। ଦେ ଆର୍ ଦି ରୋଲ୍ ମଡ଼େଲ୍। ଆଜି ନାୟକ ନାୟିକା ଯାହା ହେବେ, ବହୁତ ଆଜି ଯୁବକ ଯୁବତୀମାନେ ତାଙ୍କ ଧାରାରେ ଅନୁପ୍ରାଣିତ ହୁଅନ୍ତି, ତାଙ୍କ ଦ୍ୱାରା ପ୍ରୋତ୍ସାହିତ ହୁଅନ୍ତି, ତାଙ୍କ ଚିନ୍ତାଧାରାକୁ ନିଜର କାର୍ଯ୍ୟରେ ଲଗାନ୍ତି, ତାଙ୍କର ବେଶ ପୋଷାକ, ତାଙ୍କ ଚାଲିଚଳନ, ତାଙ୍କର କଥାବାର୍ତ୍ତା, ତାକୁ ମଧ୍ୟ ଗ୍ରହଣ କରନ୍ତି। ତେଣୁ ସେହିଭଳି ସେମାନେ ଦୁଇଜଣ ବଡ଼ ସେଲିବ୍ରିଟି ଓଡ଼ିଶାର, ଏବଂ ତେଣୁ ସେମାନେ ରୋଲ୍ ମଡ଼େଲ ଲୋକମାନଙ୍କ ପାଇଁ, ଯୁବକ ଶ୍ରେଣୀ ପାଇଁ, ଯୁବକ ଗୋଷ୍ଠୀ ପାଇଁ। ତେଣୁ ମୁଁ ଏତିକି ଆପିଲ୍ କରିବି ଯେ ସେମାନେ ପୁଣି ଏକାଠି ହୋଇଯାଆନ୍ତୁ, ସବୁ ସମାଧାନ ହୋଇଯାଉ।